ସାନ ବୋଉ ଡାକିଛନ୍ତି ଓଉ ଖଟା ବନେଇବା ପାଇଁ। ଆଉ ଆମେ ମିଶିକି ଦି ଜଣ ଓଉ ଖଟା ବନଉଛୁ। ଆଉ ଆମେ କେମିତି କ'ଣ ଓଉ ଖଟା ବନଉଛୁ, ସେଇଟା ଦେଖନ୍ତୁ। ଦେଖେଇଲୁ ଟିକେ କଡ଼ାକୁ। କଡ଼ା ଟିକେ ପାଣି ଦେଇକି ଗୁଡ଼ ଦେଇଦେବା। ଗୁଡ଼ ଟିକେ ପଳେଇଗଲା ସିଆଡ଼କୁ। ଚଳିବ। ଗୁଡ଼ରେ ଯୋଉ ଅଳ୍ପ ଟିକେ ପାଣି ଦେଇକି ଗୁଡ଼ ଟିକେ ଆଗେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଆଉ ଅଛି ଆଉ। ନା ନା ନା, ହଁ, ଦେଖା। ଇଏ ପିଲାଟି ଆମର ଯୋଉ କ୍ୟାମେରାମ୍ୟାନ ହେଇକି ଛିଡ଼ା ହେଇଛନ୍ତି, ସେଇ ହଉଛନ୍ତି ମେନ୍ ପିଲା। ସେ ସବୁଠୁ ସବୁ ଖଟା ଯାଇ ଖାଇବେ। କୋଳି, କୋଳି ଯଦି ଚାହିଁବ ଦେଇପାରିବ, କିଛି ଅସୁବିଧା ନାହିଁ। ଇଏ ହେଇଗଲାଣି, ପୁରା ମେଲ୍ଟ ହେଇଗଲାଣି। ଏବେ ଏଥିରେ ପକେଇଦେବ ଓଉ। କଡ଼ାଟା ଟିକେ ଦିଅ, କପଡ଼ାରେ କପଡ଼ା ଟିକେ। ଓଉ ପକେଇଦେଲାନି, ଗୁଡ଼ ମେଲ୍ଟ ହେଇଗଲାଣି, ଓଉ ପକେଇଦେବା ଆଉ। ତୁ ଛାଡ଼, ତୁ ଛାଡ଼, ଚାଲ ଚାଲ ଚାଲ। ହଁ, କଣ ପୁରା ସିମ୍ରେ ଯୋଉ ସିମ୍ କରିକି ୟାକୁ ଘାଣ୍ଟିବ ଓଉଟା। ଓଉ ପକେଇ ସାରିଲା ପରେ, ଗୁଡ଼ ତ ମେଲ୍ଟ ହେଇଗଲା, ଓଉ ପକେଇ ସାରିଲା ପରେ ପୁରା ସ୍ଲୋ ଫ୍ଲେମ୍ରେ ଗୋଳେଇବା। ମାନେ ମାନେ ଗୁଡ଼ର ମିଠାଂଶ ଓଉ ଭିତରେ ଯେମିତି ପଶିବ, ହେଲେ ସେଟା ମିଠା ଲାଗିବ। ଆଉ ଦେଖୁଛ ତ କେମିତି କ'ଣ ବନା ହେଉଛି? ହଁ ହଁ ଆଉ ଗୋଟେ ମଜା କଥା ଶୁଣିବ? ହୁଁ। କହିଲ ମଜା କଥା। ମୁଁ ଥିଲି ଯୋଉ କୋରାପୁଟରେ ଯୋଉ ନଥିଲି, ଭାଇ ଯୋଉ ଫାଷ୍ଟ ଚାକିରି କୋରାପୁଟରେ ଥିଲି, ଓଉ ଖଟା ବନେଇକି ନେଇଥିଲି। ଏମିତିଆ ଥରେ ବନେଇକି ନେଇଥିଲି ଗୋଟେ ଡବାରେ। ସେ ଯୋଉ ଦିଦିଙ୍କର ଥିଲେ, ଦିଦି ତାଙ୍କର ସବୁ ତାଙ୍କ ଘର ଲୋକ ଯିଏ, ଓଉ ଖଟା ତାଙ୍କୁ ଭାରି ପସନ୍ଦ ଆସିଲା। ସେ ବନେଇକି କେତେ ଥର ନେଇ ମାଗିକି ଖାଇଲେ। ମୁଁ ତ ଅଳ୍ପ ଟିକେ ବନେଇକି ନେଇଥିଲି। ତାପରେ ଆଉ ସେ ଦିଦିଙ୍କର ଆଉ ଗୋଟେ ଯା, ସେ ରହନ୍ତି ତାଙ୍କ କୋଉଠି ସେଇଟା କଣ, କୋଉଠି ସେଇଟା, ଉମର କୋଉଠି ନା କୋଉ ଜାଗାରେ ଏମିତି ଗୋଟେ ରୁହନ୍ତି, କଣ ମନେ ପଡୁନି। ନା, ସେ କୋରାପୁଟରେ ଏ ଯୋଉ କଣ ଗୋଟେ ସେ ଜାଗା ନା କି ଜାଗା, ମୋର ମନେ ପଡୁନି ସେ ଜାଗାଟା ନା। ସିଏ ଥରେ ଆସିଲେ, ଆସିକି କହିଲେ, ଓଉ ଖଟା ମୁଁ ଖାଇଥିଲେ, ଭଲ ଲାଗୁଥିଲା, ମୋତେ ଦିଅନି। ଦେଖିଲା ମୁଁ ଓଉ ଖଟା ସେତେବେଳକୁ ସରିଗଲାଣି, ସରିଯାଇଥିଲା। ମୁଁ କହିଲି, ମୁଁ ଆଉ ଥରେ ଘରୁ ବନେଇକି ଆଣିବି। ତାପରେ ତ ମୁଁ ପଳେଇ ଆଇଲି ସାନୁ ପଢ଼ିବ ବୋଲି ଏଠିକି, ଆଉ ଭାଇ ବି ଏଠିକି ପଳେଇ ଆଇଲେ। ଏଠି ବି ହେଇଗଲା ଆଉ ଥରେ ଗୋଟେ ଚାକିରି ଭାଇଙ୍କର ଏପଟେ ହେଲା। ଆଉ ଓଉ ଖଟା ବନା, ଏବେ ଯେତେବେଳେ ଓଉ ଖଟା ବନା ହୁଏ, ମୋ ମନେ ପଡ଼େ ସବୁବେଳେ ସେଇ କଥା। ଭାଉଜ, କେତେ ସମୟ ଭିତରେ ହେଇଯିବ ଆଉ? ଟିକେ ଓଉକୁ ପକେଇକି ଗୁଡ଼ରେ ଗୋଳେଇବା ଆଉ କିଛି ସମୟ, ଆଉ 5-10 ମିନିଟ୍। କ'ଣ ଗୁଡ଼ରେ ଯୋଉ ମିଠା ଅଂଶ ଗୁଡ଼ା ପୁଣି ଓଉ ଭିତରକୁ ଯିବ ତ, ନହେଲେ ସେ କେମିତି ମିଠା ଲାଗିବ? ନହେଲେ ସେମିତି ରହିଯିବ। ଆଉ ବେଶୀ ଦିନ ଓଉ ଖଟା ରହିବନି, ସେ ଖରାପ ହେଇଯିବ। ଭାଉଜ, ତ ଓଉ ଖଟା ତ ଜାଣିଲି କେମିତି ହଉଛି, ଆମ୍ବ ଖଟା ସବୁ କେମିତି ହୁଏ? ଆମ୍ବ ଖଟା ଦି ତିନି ପ୍ରକାର ଅଛି। ମିଠା ଆମ୍ବ ଖଟା ଆଚାର ଯଦି ବନେଇବ, ସିଏ ଗୋଟେ ଅଲଗା ପ୍ରକାର। ଯଦି ଖଟା ବନେଇବ, ସିଏ ଗୋଟେ ଅଲଗା ପ୍ରକାର। ସବୁ ପ୍ରକାର ଅଛି। ଯଦି ମିଠା ତମେ ବନେଇଲ, ତାହେଲେ ଏମିତି ଓଉ ଯୋଉ ଆମ୍ବକୁ ପୁରା କାଟି ଦେଇକି ଦି ପ୍ରକାର ପ୍ରୋସେସରେ ବନେଇ ହେବ। ଆମ୍ବକୁ କାଟି ଦେଇକି ତାକୁ ଟିକେ ଆଗେ ହଳଦୀ ଲୁଣ ପାଣିରେ ତାକୁ ପକେଇ ଦେଇକି 2 ଦିନ ଖଣ୍ଡ ଖରାରେ ଦେଇକି, ତାପରେ ଗୁଡ଼ରେ ଦେଇକି ଯଦି ଜନ୍ତିକି କରିବା ଆମ୍ବ ଖଟା, ତାହେଲେ ତାକୁ 2 ଦିନ ଖଣ୍ଡ ଲୁଣ ପାଣି ପକେଇକି, ଲୁଣ ହଳଦୀ ପାଣି ଟିକେ ଖରା ଦେଇ ଦେଇକି, ତାପରେ ଏମିତି ଓଉ ଯେମିତି ଜନ୍ତା ହଉନି ଗୁଡ଼ରେ, ସେମିତି କରିବା। ଯଦି ଗୁଡ଼ରେ ନ ଜନ୍ତି ଚିନିରେ କରିବ ତମେ ଓଉ ଖଟା, ମାନେ ଆମ୍ବ ଖଟା ଚିନିରେ ଯଦି କଲ, ତାହେଲେ କ'ଣ କରିବ କହିଲ? କଞ୍ଚା ଆମ୍ବରେ କରିଦେବ। କଞ୍ଚାକୁ, ହଁ, କଞ୍ଚା ଆମ୍ବକୁ କ'ଣ କରିବ କହନି? କାଟିଦେଲ, କାଟି ଦେଇକି ଗୋଟେ ଧୋଇ ପୁରା ଆଗେ ଗୋଟିକିଆ ଧୋଇଦେବ। ଧୋଇ ଦେଇକି ତାପରେ କାଟିଦେବ। କାଟି ଦେଇକି ଶୁଖେଇଦେବ ପୁରା ପୋଛି ଦେଇକି। କଞ୍ଚା ଆମ୍ବକୁ ଟିକେ ସମୟ 15-20 ମିନିଟ୍ ଖଣ୍ଡେ ଖରାରେ ଶୁଖେଇଦେବ। ଶୁଖିଗଲା ପରେ ତା ଦେହ ପାଣି ଗୋଟେ ଉପରେ ମରିଗଲା ପରେ ତାକୁ ଆଣିକି ଡାଇରେକ୍ଟ ଯୋଉ ମସଲା ସବୁ ଗୁଣ୍ଡ କରିଥିବ ମିଠା ଆଚାର କରିବା ପାଇଁ, ମସଲା ସବୁ ରେଡି କରିଦିଅ। ମସଲା କ'ଣ କ'ଣ ସବୁ ପଡ଼ିବ ମୁଁ ପଛରେ କହିଦେବି। ତାକୁ ଦେଇକି ଏକାଥରେ ଚିନି ଆଉ ସେ ଯୋଉ ମସଲା ସବୁ ଦେଇକି, ତେଲ ସବୁ ଦେଇକି ରେଡି କରି ବଟଲରେ ପୁରେଇକି ରଖିଦେଲେ 15 ଦିନ ମାସେ ଖଣ୍ଡେ ପରେ ସିଏ ବି ହେଇଯିବ। ହେଲା, ସବୁ ପ୍ରକାର ଅଛି। ଆଉ ଯେତେବେଳେ ଆମ୍ବ ଟାଇମ୍ ହଉ, ଦେଖେଇବି ତମକୁ କ'ଣ କେମିତି ଆମ୍ବ ଆଚାର ହୁଏ, ହେଲା।